ଆମେ ପହଲା ପହଲା ସ୍କୁଲକେ ପଢ଼ିଗଲା ବେଳେ ତିନ କିସମର ସିଲେକ୍ଟ ବିଲୋଦନ ଗୋଟେ ମାଟି ସିଲେକ୍ଟ, ଗୋଟେ ପଟାର ସିଲେକ୍ଟ, ଆର୍ ଗୋଟେ ଟିନର ସିଲେକ୍ଟ। ମୋର ନା ଗୋଟେ ମାଟି ସିଲେକ୍ଟଟେ ଥିଲା। ଦିନେ ଖେଇ ଚିତ୍ର ଫେରିକରି ମୋର ବହି ବସ୍ତାନି ଦେଖ୍ସି ବେଲ୍କେ ମୋର ସିଲେକ୍ଟ କେ କିଏ ଉଠେଇ ଦେ ଦେବୁ ବୋଲେ ପଚାରେ ଯେ ସିଲେଟ କେବେ ବୁଲିକରି ମୋତେ ଦେବ ବୋଲେ ସେ ମନ ଚାନ୍ନା ନିଏ ଆରୁ ମୋତେ ବେଲଗୁଡ଼ିଆ ହେନ୍ତା ସିଲେଟ ଗଛ କେ ଦେଖିବି। ସିଲେଟ କି କେବେ ନୂଆ କରି ହେନ୍ତା କଣା ଟିକେ ଲାଗିଥିବ କି କେବେ ହେନ୍ତା ଖପରେ ଟିକେ ସେଠି ଲାଗିଥିବା ଏ ଯେତେବେଳେ ଛୁଆବେଳର କଥା ମାନେ ଶୁଣେସି ବହୁତ ହସା ବି ଲାଗ୍ସି ଆର୍ ବହୁତ ମଜା ବି ଲାଗ୍ସି ଯେ ମୁନଗା ଗଛେ ସିଲେଟ ଫଳବାର କଥାକେ ମାନି ନେବାରଟା ଏଟା ଖାଲି ଛୁଆମାନେ ହିଁ ବିଶ୍ୱାସ କରିପାରିବେ।